ବର୍ଷ ଭାରି ଶୀତ ହେଇଛି। ଶଳା ଶୀତରେ ଖାଲି ଗାଇବ ଗୀତ। ଶଳା ଗୀତ ବାହାରିଛି ସଲସଲ ଲାଗେ ଗଲଗଲ ଲାଗେ। କିଏ ଶଳା ବାହାର କରିଛି ଆକୁ ଲେଖିଛି କିଏ ଗାଇଛି କିଏ? ଶେଉଳ ନହେଲେ କୋଉ ନହେଲେ ମାଗୁର ହେଇଥିବ। ଶେଉଳ ହଉ କି କୋଉ ହଉ କି ମାଗୁର ହଉ ଯାହା ପଡିବ ତାକୁ ନେଇକି ପଳେଇବି। ବୁଢାକୁ କହିବି କି ମୁଁ ଦେଶୀ ମାଛ କିଣିକି ଆଣିଛି, ନିରା ପୋଖରୀ ମାଛ। ମାଇକିନା କହିବି ଟିକେ ଆମ୍ବୁଲ ପକେଇ ଝୋଳ କରିଦବ, ଖାଲି ହାପୁଡି ପକେଇବି। ବଡ ବୋଉ ମୁଁ କଣ ଜାଣିଛି ତମେ ଏଠି ଗାଣ୍ଡି ଦଉଛ ବୋଲି? କୃଷ୍ଣ ଯାକେ ମୁଁ ପାଠ ପଢିଛି, ତା ଆଗକୁ ମୁଁ ଶିଖିନି। ସଂସାର ଯାକର ଯେତିକ ତମ ପରୀକ୍ଷା ମୁଁ ଦେଖିନି। ତମର ଭୁଲ ହେଇଯାଇଛି, ଆଉ କଣ କରିବି? ପାଟି ତ ଆରବ ଅଖାଡୁଆ ଆଉ। ଶୋଧି ପକାନ୍ତି ତମକୁ ଖାଲି। ଦେଖିବ ଶୋଧିବି, ଦେଖିବ ଦେଖ।